परम प्रेममय परम दयाल श्री श्री ठाकुर मोर परमाध्या जगजननी श्री श्री बड़मा परम पूज्यपाद श्री श्री बरदा आजिर भरोसा श्री श्री आचार्य पाद पद्म मोर कोटि कोटि प्रणाम। जय गुरु। आपण समस्त को पुणी थे आमर ए मो अनुभूति चैनल को स्वागत। और आज आम आसी पहुंची तो आमर सुप्रीति माँ घरे। तो ये होचंती आमर सुप्रीति माँ। अति ताको देखिले मते बहुत भल लागे आ सब बेले जेमति लागंती से ताको भितर बहुत किछि अनेक अकुआ कथा अछि आ से किछि कहबाकू चाहउछन। तो आज आम आसी पहुंचीछु। तो माँ जय गुरु। आ बहुत बहुत धन्यवाद आपण समय देइछंती ए आम चैनल को। तो आपण को जेतिक आसिक जानिले आपण घरे एते अनुभूति अछि, केते अनुभूति सेही कथा। तो आपण कहंतु किछि शेयर करंतु। जय ठाकुरଙ୍କର ତ ଦୟା ଅପାର, କ'ଣ ତାଙ୍କ କଥା କହିବି। ମୁଁ ଯେତେବେଳେ ଦୀକ୍ଷା ନିଏ 79ରେ ମୁଁ ଦୀକ୍ଷା ନେଲି। ମୋର ବଡ଼ ଭାଇ ଶଶାଙ୍କ କୁମାର ମିଶ୍ର, ସେ ଏବେ ଋତ୍ୱିକ ଅଛନ୍ତି, ଭୀମଟାଙ୍ଗିରେ ଅଛନ୍ତି, ତାଙ୍କ ପାଇଁ ମୁଁ ଦୀକ୍ଷା ନେଇଛି। ତ ସିଏ ପ୍ରଥମ ଠାକୁରଙ୍କର ଦୀକ୍ଷା ନେଇଥିଲେ ବାରିପଦାରେ। ବାରିପଦାରେ ଆମର ବଡ଼ ମା ବି ଆସିଛନ୍ତି। ତ ସେଇ ତାଙ୍କରି ପାଇଁ କେବଳ ଆମେ ନେଇପାରିଛୁ ଠାକୁରଙ୍କୁ, ଶଶାଙ୍କ ଭାଇଙ୍କ ପାଇଁ। ସେ ମୋର ବଡ଼ ଭାଇ। ତ ଆମେମାନେ ଯେତେବେଳେ ଦୀକ୍ଷା ନେଲୁ ସେତେବେଳେ ଠାକୁରଙ୍କ ବିଷୟରେ ଏତେ କିଛି ଆଲୋଚନା ହେଉନଥିଲା କି ଜାଣିନଥିଲୁ। ମୁଁ ଯେତେବେଳେ ଦୀକ୍ଷା ନେବି ବୋଲି କହିଲି, ବଡ଼ ଭାଇ କହିଲେ ତୁ ଏତେ ଆଇଁଷ ଫାଇଁଷ ଖାଉଛୁ, କେମିତି ଦୀକ୍ଷା ନେବୁ? କିନ୍ତୁ ମୋର ଏତେ ତାଙ୍କ ସାଙ୍ଗରେ ଯାଏ ମୁଁ ସତ୍ସଙ୍ଗ, ଦୀକ୍ଷା ନେଇନଥାଏ। ସେତେବେଳେ ମଧୁଦା ଥାନ୍ତି, ମଧୁସୂଦନ ସେନ ବାଲେଶ୍ୱରର, ତାଙ୍କ ପାଖରୁ ମୁଁ ଦୀକ୍ଷା ନିଏ। ମୁଁ ସ୍ୱପ୍ନରେ ଦେଖିଛି ଠାକୁରଙ୍କୁ, ଠାକୁର ମୋତେ ଦୀକ୍ଷା ଦେଉଛନ୍ତି। ତାପରେ ମୁଁ କାନ୍ଦିକି କହୁଛି ଯେ ବାବୁ ନା ମୁଁ ଦୀକ୍ଷା ନେବି। କହୁଛନ୍ତି ତୁ 15 ଦିନ ଆଗ ଆଇଁଷ ଛାଡ଼ିକି ଦେଖ, ଯଦି ଆଇଁଷ ନ ଖାଇବୁ ତାହେଲେ ଦୀକ୍ଷା ନେଇପାରିବୁ। ତାପରେ ଦେଖୁଛି ହଠାତ୍ ଗୋଟେ ସତ୍ସଙ୍ଗରେ ମଧୁଦା ଆସିଛନ୍ତି। ମୁଁ ତାଙ୍କୁ କହୁଛି ଯେ ଦାଦା ମୁଁ ଦୀକ୍ଷା ନେବି, ଭାଇଙ୍କୁ ଟିକେ କୁହନ୍ତୁ ନା। ଯାହା ହଉ ଭାଇ ରାଜି ହେଇଛନ୍ତି, ମୁଁ ଦୀକ୍ଷା ନେଇଛି 79ରେ। ଠାକୁରଙ୍କର ଅସୀମ ଦୟାରୁ ତାଙ୍କର କ'ଣ କହିବି, କେତେ ଅନୁଭୂତି ଅଛି। ପ୍ରଥମ ତ କହିବି ଯେ ଭାଇଙ୍କର ଦେଓଘରରେ ଆନ୍ଦବଜାରରେ ଗୋଡ଼ ପୋଡ଼ିଯାଏ। ମୁଁ ମାସେ ଦେଓଘରରେ ରହିଲି, ପ୍ରତ୍ୟେକ ଦିନ ତାଙ୍କ ପାଖରେ ଭଜନ ଗାଏ। ଭଜନ ଗାଉ ଗାଉ ସେଠି ଲକ୍ଷୀଦି ଜଣେ ଥିଲେ, ସେ ବଡ଼ଦାଙ୍କ ପାଖରେ ଗାଆନ୍ତି। ସିଏ ମୋତେ କହିଲେ ତୋର ବଡ଼ଦାର କାছে ଗାନ ଗାଇছিস কোনোদিন? ମୁଁ କହିଲି ନା। ଦୁସ୍ কিচ্ছু হয়নি, চল কালকে যাব বড়দার কাছে। ମୁଁ ସେତେବେଳେ ବଙ୍ଗଳା ଜାଣିନି, କ୍ଲାସ୍ 10 11ରେ ପଢ଼ୁଥାଏ। ଯାହା ବଡ଼ଦାଙ୍କ ପାଖକୁ ଗଲୁ, ବଡ଼ଦାଙ୍କ ସାମ୍ନାରେ ସେ ମୋତେ ପେଲୁଛନ୍ତି, କହନ୍ତି କହ। ବଡ଼ଦା ବସିଛନ୍ତି ଖୋଲା ମେଲାରେ, ଗୋପାଳ ଦା, ନନିଦା, ପ୍ରଭାତ ଦା, ତନୁଦା, କେତେ ଜଣ ଦାଦାମାନେ ସବୁ ବସିଥାନ୍ତି। ଆଲୋଚନା ହେଉଥାଏ ସକାଳ ସମୟ। ମୁଁ ଯାଇକି ପହଞ୍ଚିଲି, ମୋତେ ବହୁତ ମା ମାନେ ଠିଆ ହେଇଥାନ୍ତି। ମୋତେ ଲକ୍ଷୀଦି ପେଲୁଛନ୍ତି, କହ ବଡ଼ଦାର କାছে আমি গান করব। ମୁଁ କହୁଛି আমি গান করব। ଏଇ ପେଲାପେଲିରେ ବଡ଼ଦାଙ୍କ ନଜର ପଡ଼ିଯାଇଛି। ବଡ଼ଦା କହୁଛନ୍ତି କିରେ কিছু বলবি? ମୁଁ କହୁଛି ଆଜ୍ଞା। ନା কি বলবি? ମୁଁ গান করব। না কবে গান করবি? ମୁଁ কହୁଛି এক্ষুনি। পেলিকি কହୁଛନ୍ତି দুস বল, আপনি যখন বলবেন। ମୁଁ କହୁଛି আপনি যখন বলবেন। তারপরে বড়দা কହୁଛନ୍ତି ঘুরে আয়। ମୁଁ ଯାଇଛି ତାଙ୍କ ପାଖକୁ ବସିଛି ହାତ ଯୋଡ଼ିକି। মার কাছে যাবি, মা একটা কাপড় দিবে, কাপড় পরে বিকালে আসবি গান করবি। ତାପରେ ମୁଁ ମାଆଙ୍କ ପାଖକୁ ଯାଇଛି, ରହିଥାଇ କୈଳାସ ଦାଙ୍କ ଘରେ, କୈଳାସ ତ୍ରିପାଠୀ, ପାର୍ବତୀ ନାନୀ ମୋତେ ନେଇକି ଯାଇଛନ୍ତି। ମୁଁ ଯାଇଛି, ଲାଙ୍ଗା ମା ମୋତେ ନେଇଗଲେ, ଦେଇକି ଶାଢ଼ୀ ଗୋଟେ ଦେଲେ, କହିଲେ ଏଇଟା ପରେ ଆସିବି। ବଡ଼ଦାର କାପଡ଼, ବଡ଼ଦାଙ୍କର 12 ହାତୀ ଲୁଗା, ତାକୁ ଲାଲି ଧଡ଼ି କରିକି ଦିଆ ହେଉଥାଏ। ଯାହା ହଉ ସେମିତି ଗୋଟେ ଲୁଗା ମୁଁ ପାଇଲି। ମୁଁ କହିଲି ମୁଁ ତ କିଛି ନାହିଁ ନା, ଜାମାର ଉପରେ ପରେ ଆସିବି। ଜାମା ଉପରେ ପିନ୍ଧିକି ଗଲି 4ଟା ବେଳେ, ଦେଇକି ବଡ଼ଦାଙ୍କ ପାଖକୁ ନେଇକି ରାଙ୍ଗା ମା ଭର୍ତ୍ତି କରିଦେଲେ। ଯାଇଛି ଏତେ ବଡ଼ ଶୁଭ୍ର ଆସନରେ ବଡ଼ଦା ବସିଛନ୍ତି। ମୁଁ କ'ଣ କହିବି, ମୋର କାନରୁ ଖାଲି ଗରମ ଗରମ ବାହାରି ଯାଉଛି। ମୁଁ ଭାବିପାରୁନି କ'ଣ କହିବି। ଏତେ ବଡ଼ ଆସନରେ ବସିଛନ୍ତି ବଡ଼ଦା, ଖାଲି ହାରମୋନିୟମ କହିଲା ବେଳକୁ ଲକ୍ଷୀଦି ମୋତେ କହିଥିଲେ ତୁ କହିବୁ ବଡ଼ଦା ହାରମୋନିୟମ ଆଣିଲା ବେଳେ ମନା କରିବୁ ଯେ ମୁଁ ହାରମୋନିୟମ ଜାଣେନି। ମୁଁ କହିଲି ନା ଆମେ ଜାଣିନା, ଖାଲି শুধু ଖାଲି ଗଲାয় ଗାନ କରିବି? ମୁଁ କହିଲି ଆଜ୍ଞା। ମୁଁ ବସିଛି ବଡ଼ଦାଙ୍କ ସାମ୍ନାରେ, ସେ ଗୋଟେ ଗୋଟେ ଭଜନ କହୁଛନ୍ତି, ମୁଁ ଗାଇ ଚାଲିଛି, ମୁଁ ଗାଇ ଚାଲିଛି, ଗାଇ ଚାଲିଛି। 4 5ଟା ଗୀତ ଯେତେବେଳେ ଗାଇଲି, ମୋତେ ପଚାରିଲେ ଯେ ବିନାୟକର ଗୀତ କିଛି ଜାଣିଛୁ? ବଙ୍ଗଳାରେ ପଚାରିଲେ। ମୁଁ କହିଲି ହଁ, ତୁମେ ଅନନ୍ତ ତୁମେ ଅସୀମ। ଗାଇଲି। ଗାଇ ସାରିଲା ପରେ ମୁଁ ଗଳାଟା ଟିକେ ଏମିତି ହାତ ମାରିଲା ବେଳକୁ ବଡ଼ଦା କହିଲେ କି ଆର୍ হবে ନା? ମୁଁ କହିଲି ନା। ଏ ସମୟରେ ତପୋଧନ ଦା ବି ଥାନ୍ତି। ତପୋଧନ ଦାଙ୍କୁ ତାଙ୍କର ଥେସିସ୍ ପାଇଁ କ'ଣ ଯିବା ପାଇଁ କହିଥାନ୍ତି। ତ ସେତେବେଳେ ତପୋଧନ ଦା କହୁଛନ୍ତି যে যে মা বসিছি সে শশাঙ্ক ভাইর ভৌণী। বড়দা কହୁଛନ୍ତି আমি জানি না, ওর মা খুব ভালো গান লেখে, তাই নাকি ଏମିତି କହିଲେ। ତାପରେ ମୁଁ ଆସିଲି। ଆସିଲା ପରେ ତାପରେ ତ ବାହାଘର ହେଇଛି। ବାହାଘର ମୋର 89 ମସିହାରେ ହେଲା, 89ରେ। ବାହାଘର ପରେ ଯେତେବେଳେ ମୁଁ ବଡ଼ଦାଙ୍କୁ ଦେଖା କରିବାକୁ ଯାଏ, ବଡ଼ଦା କହୁଛନ୍ତି বিয়ে করেননি, আমি জানালেন না। বলছি হ্যাঁ, আমি কার্ড পাঠিয়েছিলাম, আপনার চোখ অপারেশন হয়েছিল, ক্যালকাটায় ছিলেন আপনি। না বর কয়? সাঙ্গে সাঙ্গে বিনায়কদা ডাকিদেলে আমাকে, কি তোমার নাম কি? এই কইলে সুমন্ত। মতো কইলে তোর নাম? ମୁଁ କହିଲି সুপ্রীতি। না সুপ্রীতি সুমন্ত, সুমন্ত সুপ্রীতি, বাহ খুব মেল হয়েছে, খুব মেল হয়েছে। কান্দি পকাইলি। দুজন সারা আসিলু সমস্ত। রাঙ্গামা আসি কইলে জামাইবাবুকে নিয়ে যাবি, এখানে খাবি। ଲୁଗାପଟା ସବୁ ଦେଲେ, ବଡ଼ ବୌଦି ସମସ୍ତେ ନୂଆ ବାହା ହେଇକି ଯାଇଥାଏ। ତାପରେ ବାହାଘର 2 ବର୍ଷ ବିତି ଯାଇଛି, ମୋର ପିଲାପିଲି ନାହିଁ। ଶ୍ୱଶୁର ଠିକ୍ କରୁଛନ୍ତି ଆଉ ଗୋଟେ ଜାଗାରେ ବାହାଘର କରିଦେବେ ମୋ ସ୍ୱାମୀକୁ। ମୁଁ କାନ୍ଦୁଥାଏ ଠାକୁରଙ୍କ ପାଖରେ, ମୋ ମାଆଙ୍କୁ କହୁଥାଏ। ମା କହିଲେ ମୋର 11ଟା ପିଲା, ତୋର ପିଲା ହେବନି? ମୁଁ କହିଲି କେମିତି କ'ଣ ହେବ, ମୋର ତ ପିଲାପିଲି ହେଉନି। ଶ୍ୱଶୁର ଠିକ୍ କରୁଛନ୍ତି ଆଉ ଗୋଟେ ଜାଗାରେ ବାହାଘର କରିଦେବେ। ତାପରେ ଇଏ ମୋତେ ଦେଓଘର ସବୁବେଳେ ନେଇକି ଯାଆନ୍ତି। ଦେଓଘର ଯାଇଛି, রাঙ্গামাଙ୍କ পাখে কহিলি। রাঙ্গামা কহিলে কেন কাঁদছিস রে? বলি আমার ছেলে পুলে নেই, আর আর একবার বিয়ে করিয়ে দিবে। না তাই নাকি, চল দাদার কাছে চল। দেখি বড়দাଙ୍କ পাখে যাইকি বসিছি। দেখেন শশাঙ্কর বোন বলছেন তার বরকে আর একবার বিয়ে করিয়ে দিবে। বড়দা মানতেও নেইলে, তাকা আমার দিকে, যদি চাহিলি যা এবার ছেলে ধরে আসবি। ତାପରେ ମୁଁ ସ୍ୱପ୍ନରେ ଦେଖୁଛି ବଡ଼ଦା ମୋତେ ଗୋଟେ ମୁଦି ମାଗୁଛନ୍ତି, ଆମ একটা ଆଙ୍ଗୁଠି ଦେବି। ମୁଁ କହୁଛି କେମିତି ଆଙ୍ଗୁଠି ଦେବି, କ'ଣ କରିବି ମୁଁ ତ ଜଣା ନାହିଁ। ମୋ ସ୍ୱପ୍ନରେ ନିଦଟା ଭାଙ୍ଗିଗଲା। ତାପରେ ମୁଁ ଗୋଟେ ବସନ୍ତ ଭାଇକୁ କହିଲି। ବସନ୍ତ ଭାଇ ଯାଇକି ଖେମଜି ଦୋକାନରୁ ବଡ଼ଦାଙ୍କ ମାପରେ ଗୋଟେ ମୁଦି ଆଣିକି ଦେଲେ। ମୁଁ ସେଇଟା ନେଇକି ଆଗ ଦେଲି, ବଡ଼ଦା ପିନ୍ଧିଲେ, ଦେଇକି ସମସ୍ତଙ୍କୁ ଦେଖେଇଲେ। ତାପରେ ମାଆଙ୍କୁ ଦେଇଦେଲେ, ମା ନେଇକି ରଖିଦେଲେ। ତାପରେ ମୁଁ ଗୋଟେ ଶିବଲିଙ୍ଗ ମୋତେ ଜଣେ ଦେଇଥାନ୍ତି, ସେ ଶିବଲିଙ୍ଗଟା ମୁଁ ଠାକୁରଙ୍କ ପାଖରେ ରଖିବି କି ନା ସେଇଟା ଭାବୁଛି। ଯେ ନା, ଠାକୁରଙ୍କ ପାଖରେ ତ ଆଉ କିଛି ବିଗ୍ରହ ରଖାଯାଏନି, ଏଇଟା ରଖିବି କି ରଖିବିନି। ଏଇଟା ଆଣିକି ଅଲଗା ରଖିଛି। ସେଇଦିନ ଭୋରୁ ଗାଧେଇ ପାଧେଇ ଆଉ ଥରେ ଆଖି ଲାଗିଯାଇଛି। ମୁଁ ସ୍ୱପ୍ନ ଦେଖୁଛି ଗୋଟେ ବଡ଼ ଶୁଭ୍ର ଆସନରେ ବଡ଼ଦା ଶୋଇଛନ୍ତି। ମୁଁ ସେଇ ଦୁଆର ମୁହଁରେ ଠିଆ ହେଇଛି, ରାଙ୍ଗାମା ମୋତେ ପେଲି ଦେଉଛନ୍ତି, ଯା ବଡ଼ଦାର କାছে ଯା। ମୁଁ ଯାଇକି ବଡ଼ଦାଙ୍କ ପାଖରେ ବସିଲା ବେଳକୁ ବଡ଼ଦା ଲୁଗାପଟା ଟେକି ଦେଇ କହୁଛନ୍ତି ଆମେ ଘଷି ଦେ ତ, একটু ହାତ ମେରେ ଦେ। ମୁଁ ଯାଇକି ତାଙ୍କୁ ଗୋଡ଼ ଘଷୁଛି। ଏ ସମୟରେ ଜଣେ ସନ୍ନ୍ୟାସୀ ଆସିଲେ। ସେ ସନ୍ନ୍ୟାସୀକୁ ବଡ଼ ଆସନ ଦିଆଗଲା। ସେ ସନ୍ନ୍ୟାସୀ ତପସ୍ୟା କରିଛନ୍ତି ଶିବଙ୍କ ଉପରେ। ସେଠୁ ସିଏ କହୁଛନ୍ତି ଯେ କ'ଣ ଗୋଟେ ଆର୍ଗୁମେଣ୍ଟ ବଡ଼ଦାଙ୍କ ସାଙ୍ଗରେ ହେଉଛି। ସିଏ ଆସନରେ ବସିଛନ୍ତି ଉଚ୍ଚ ଚେୟାରରେ, ଦେଖି ବଡ଼ଦାଙ୍କ ସାଙ୍ଗରେ କ'ଣ ଏତେ ଆର୍ଗୁମେଣ୍ଟ କରୁଛନ୍ତି ମୁଁ ଦେଖୁଛି। ତାପରେ ବଡ଼ଦା କହୁଛନ୍ତି দেখেন সামনায় দেখেন ঠাকুর আছেন, ঠাকুরকে হাত ଯୋଡ଼େ ପ୍ରଣାମ করুন। ସେ ହାତଟା ଯୋଡ଼ିକି ଯିବେ କ'ଣ, ସେ ପଛଆଡ଼େ ହାତ କରିକି ସେ ସନ୍ନ୍ୟାସୀ ଜଣକ ଯାଉଛନ୍ତି। ମୁଁ ଦେଖୁଛି ବଡ଼ଦାଙ୍କର ଏଇ ଆଖିରୁ ଏଇ ପାଖରୁ ଗୋଟେ ଆଲୁଅ ବାହାରିକି ତାଙ୍କ ହାତରେ ଲାଗୁଛି। ଏତେ ଜୋର ତାଙ୍କ ହାତରେ ଲାଗୁଛି, ସେ ହାତଟା ବାଧ୍ୟ ହେଇକି ଉଠେଇକି ହାତ ଯୋଡ଼ୁଛନ୍ତି, ଦେଇକି ଯାଉଛନ୍ତି। ଇଆଡ଼େ ମୁଁ ବଡ଼ଦାଙ୍କୁ ଅନେଇଲା ବେଳକୁ ବଡ଼ଦା ପୁରା ଶିବ ବେଶରେ ଠିଆ ହେଇଛନ୍ତି ତାଙ୍କ ଆସନ ଉପରେ, ପୁରା ଡଙ୍ଗରୁ ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି। ଖାଲି ଥରଥର ହେଇକି ଯାଇକି ବଡ଼ଦାଙ୍କ ଗୋଡ଼ ଦୁଇଟାକୁ ଧରିକି ଜୁହାର କରୁଛି। ମୁଁ ବଡ଼ଦା ମୋତେ ଦେଖାଉଛନ୍ତି ଯେ ସେ ନିଜେ ହିଁ ଶିବ ବୋଲି। ମୁଁ ସେଠୁ ଭାବିନେଲି ଯେ ସେ ଯେଉଁ ରଖିଥିଲି ଶିବଲିଙ୍ଗଟା ରଖିବି କି ନା ଠାକୁରଙ୍କ ଆସ୍ଥାନ ପାଖରେ, ତେଣୁ ମୁଁ ତ ସ୍ୱୟଂ ଶିବଙ୍କୁ ପୂଜା କରୁଛି, ଆଉ ରଖିବି କ'ଣ? ତାପରେ ଆସିଲି, ପିଲା ହେଲା, ପିଲାକୁ ନେଇକି ଆସିଛି ମୁଖେ ଭାତ ହବ। ତାପରେ ଦେଖିଲା ବେଳକୁ ଦାଦାଙ୍କ ପାଖରେ ଜୁହାର କରୁଛି, ହଠାତ୍ ଦେଖିଲା ବେଳକୁ ପିଲାଟା ମୋ ପାଖରେ ନାହିଁ। ସେଠୁ ସବୁ ଖୋଜୁଛି ମୁଁ। ତେଣୁ ମୋତେ ପିଲାମାନେ କହୁଛନ୍ତି ମା କି খুঁজছেন? ମୁଁ କହିଲି ছেলেটা আমার কোথায় গেল? দাদার হাতে দেখুন না। ଦାଦା ଧରିଛନ୍ତି ସୁଦୀପ୍ତକୁ, ସୁଦୀପ୍ତର ନାମକରଣ କରିଛନ୍ତି ସୁଦୀପ୍ତ ବୋଲି। ପିଲାର ପିଲାକୁ ଯେତେବେଳେ ନେଇକି ଯାଇଥିଲି ତାର ନାମକରଣ କଲେ, ଦେଇକି କହିଲେ ମୁଖେ ଭାତ କରିଦେ। কত মাস হলো? କହିଲେ 10 মাস হয়ে গেছে। না এখানে 1000 টাকা ডিপোজিট করে দে, খিরি হবে, খাবে। ବଡ଼ଦା ଦାଦା ମୋତେ ପଚାରୁଛନ୍ତି ମାମା ଆସିছে? ମୁଁ କହିଲି ନା, ମୋ ବାପା ମା ଯାଇଥାନ୍ତି, ଆଉ ମାମୁଁ କେହି ନାହିଁ। ନା আমি ମାମା ହବ। ଦେଖି ନିଜେ ମାମା ହେଇକିରି ଦେଖିଲି একটা କାପଡ଼ ଦରକାର আমার। ସାଙ୍ଗେ ସାଙ୍ଗେ ମୁଁ ବସନ୍ତ ଭାଇକୁ କହିଲି, ବସନ୍ତ ଭାଇ ସବୁ ଆରେଞ୍ଜମେଣ୍ଟ କରିଦେଲେ। ଯାହା ହଉ ତାଙ୍କର ଲୁଗା ଖଣ୍ଡେ ଆସିଲା ବଡ଼ଦାଙ୍କର ନା ଦାଦାଙ୍କର। ଦେଖି ଦାଦା ମାମୁଁ ହେଲେ, କହିଲେ ବାବା ମା ଦେଖେ ନା, তোমরা ଯାଅ। ଦେଖି ଆମ 2 ଜଣଙ୍କୁ ପଠେଇଦେଲେ। ମୋ ବାପା ମା ଧରିଥିଲେ ଛୁଆକୁ। ଦାଦା ଆସିଲେ, ବୌଦି ଆସିଲେ, ସମସ୍ତେ ଆଶ୍ରମବାସୀ, ସମସ୍ତ ମା ମାନେ, ବୋଉ ବୌରାଣୀ ମାନେ ତାକୁ ଖୁଏଇଲେ, କେତେ ଆଶୀର୍ବାଦ କଲେ। ତାପରେ ବର୍ଦା ପାଖକୁ ଗଲି, ବର୍ଦା ରାଙ୍ଗା ମା ବି ଖୁଏଇଲେ, ଆଶୀର୍ବାଦ କଲେ। ତାପରେ ଏଇ ତ ପୁଅ ମୋର ବଡ଼ ହେଇଛି। ତାପରେ ଝିଅ, ପୁଅର ନାଁ ସୁଦୀପ୍ତ ଦେଇଛନ୍ତି, ଦାଦା ଦେଇଛନ୍ତି ଝିଅର ନାମ ଶ୍ରେୟସୀ। ତାର ବି ବିବାହ ହେଇଯାଇଛି ଭଲ ଜାଗାରେ। ତାପରେ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ସ୍ୱାମୀଙ୍କୁ ଏଇ ଭୁବନେଶ୍ୱର କେମିତି ନେଇକି ଆସିଲି। ଆମେ ବାରିପଦା ମନ୍ଦିରରେ ଥିଲୁ ଦୀର୍ଘ 10 ବର୍ଷ କାଳ। ସେଠି ସେ ପୂଜା କରୁଥିଲେ, ଭୋରୁ ପୂଜା କରନ୍ତି, ଭାରି ନିଷ୍ଠାପର ଭାବରେ ପୂଜା କରନ୍ତି। ତାଙ୍କର କ୍ଲିନିକ୍, ସିଏ ହୋମିଓପାଥି ଡାକ୍ତର, କିନ୍ତୁ ସେ କ୍ଲିନିକ୍ କେତେବେଳେ ଖୋଲନ୍ତି ସେ ନିଜେ ଜାଣନ୍ତିନି, କିନ୍ତୁ 4 ଟାଇମ୍ ସେ ଦରକାର ପଡ଼ିଲେ ପୂଜା କରନ୍ତି ନିଷ୍ଠାପର ଭାବରେ। ହଠାତ୍ ଦେହ ଖରାପ ହେଇଛି ଗୋଟେ ସତ୍ସଙ୍ଗରେ, ସେ ସତ୍ସଙ୍ଗରୁ ସିଧା ଧରିକି ମୁଁ ଆସିଛି ବାରିପଦା। ବାରିପଦାରୁ ଆସିଲା ପରେ ଡାକ୍ତର ମନା କରିଦେଇଛନ୍ତି, ଏଠି କିଛି କରିହେବନି, କଟକ ନେଇଯାଅ। କଟକ ଯେତେବେଳେ ରାତି 2ଟା ବେଳେ ପହଞ୍ଚୁଛି, ସେତେବେଳେ ଦେଖୁଛି ଯେ ସେଠି ଡାକ୍ତର ମନା କରିଦେଉଛନ୍ତି, ଉଠା ଉଠା, ଆଙ୍କର କିଛି ନାହିଁ, ଉଠେଇ ନିଅ। ମୁଁ କାନ୍ଦୁଛି, ଝିଅ ମୋର ସାଙ୍ଗରେ ଅଛି, ଜଣେ ଗୁରୁଭାଇ ପିଲାଟେ ଯାଇଛି ଆମ ସାଙ୍ଗରେ। ସେ ସାଙ୍ଗେ ସାଙ୍ଗେ ଷ୍ଟ୍ରେଚର ଟାଣି ନେଇକି କହିଲା ଯେ କେୟାର ହସ୍ପିଟାଲ ନେଇଯିବା। କେୟାର ହସ୍ପିଟାଲ ନେଇଗଲେ। କେୟାର ହସ୍ପିଟାଲ ରାତି 3ଟା ବେଳେ ପହଞ୍ଚିଲୁ। ସେଠି ଦେଖିଲା ବେଳକୁ ତାଙ୍କୁ ନେଉଛନ୍ତି, ଯେତେବେଳେ ପମ୍ପିଂ କରୁଛନ୍ତି, ସେ ଆଉଟ୍ ଅଫ୍ ବଡି, ତାଙ୍କୁ ବାହାରେ ଯାଇକି ଠିଆ ହେଇକି ଦେଖୁଛନ୍ତି ତାଙ୍କ ଦେହକୁ ପମ୍ପ କରାହେଉଛି, ତାଙ୍କର ସେନ୍ସ ଆସୁନାହିଁ। ଆମେ ମା ଝିଅ କାନ୍ଦୁଛୁ, ଲେଖିଦେଇଛୁ, ଆମର କିଛି କରିବାର ନାହିଁ। ଠାକୁରଙ୍କୁ ଜୋରସୋର ଡାକୁଛୁ, ପ୍ରଭୁ ତୁମେ ତ ଦୟାମୟ, ତୁମେ ଦେଲେ ଦେବ, ନହେଲେ ନାହିଁ। ଆମର କିଛି କର୍ତ୍ତୃତ୍ୱ ଥିଲାନି ସେତେବେଳେ। ତ ଯାହା ହଉ, ଅସୀମ ଦୟା ପ୍ରଭୁଙ୍କର, ପ୍ରଭୁ ତାଙ୍କୁ ବଞ୍ଚେଇଛନ୍ତି। ସେ ନାମ କଲେ, ସେ ନାମ, ନାମର ଅସୀମ ଶକ୍ତି ଅଛି। ତ ନାମ ବଳରେ ସେ ଫେର ଫେରି ପାଇଛନ୍ତି ତାଙ୍କ ଜୀବନ। 3ଥର ଖଣ୍ଡେ ନାମ କରିଛନ୍ତି, ତାଙ୍କ ଦେହ ଭିତରେ ପଶିଲେ। ତାପରେ ଯେତେବେଳେ ମୋତେ ନେଇକି ପହଞ୍ଚେଇଲେ ସେଠି, କହିଲେ ଯାଆନ୍ତୁ, ଆପଣଙ୍କ ସ୍ୱାମୀଙ୍କର ସେନ୍ସ ଆସିଲା। ଡାକ୍ତରମାନେ ପମ୍ପିଂ କଲା ପରେ କହୁଛନ୍ତି ନା କିଛି ସେନ୍ସ ଆସୁନି। ଡାକ୍ତର ସେତେବେଳେ ଥାନ୍ତି ମହେନ୍ଦ୍ର ତ୍ରିପାଠୀ, ମାନେ ଏତେ ଭାଗ୍ୟ ଭଲ, ସିଏ ହେଉଛନ୍ତି ବେଷ୍ଟ କାର୍ଡ଼ିଓଲୋଜିଷ୍ଟ। ସେ ସେଠି ଥିଲେ ସେଦିନ ରାତିରେ। ସେ ସାଙ୍ଗେ ସାଙ୍ଗେ ଆସିକି କହୁଛନ୍ତି ଆଉ 10-15 ମିନିଟ୍ କର। ସେଠୁ ଆଉ 10-15 ମିନିଟ୍ ଯେତେବେଳେ ଚାପିଗଲେ, ତାପରେ ତାଙ୍କର ନାମ ମନେ ପଡ଼ିଛି। ଠାକୁରଙ୍କ ଦୟାରୁ ସିଏ ଫେର ଆଉ ଥରେ ତାଙ୍କ ଜୀବନ ଫେରି ପାଇଛନ୍ତି। ସେତେବେଳେ ମୁଁ ଯେତେବେଳେ ଯାଉଛି ତାଙ୍କ ପାଖକୁ ଦେଖା କରିବାକୁ, ମୋତେ କହୁଛନ୍ତି ଜାଣିଛୁ, ମୁଁ ନା ନଥିଲି ଆଉ ସଂସାରରେ, ତାପରେ ପୁନର୍ଜୀବନ ପାଇଛି କେବଳ ତୋରି ପାଇଁ। ମୁଁ କହିଲି ମୋର କ'ଣ ଅଛି କର୍ତ୍ତୃତ୍ୱ ଏଠି? ନା ମୁଁ ଶୁଣିଥିଲି ସାବିତ୍ରୀ କଥା, କିନ୍ତୁ ତୁ ମୋତେ ଫେରେଇ ଆଣିଲୁ ଫେର ଆଉ ଥରେ। ମୁଁ କହିଲି ନା ନା, ଠାକୁରଙ୍କର ଅସୀମ ଦୟା, ଠାକୁର ତୁମକୁ ଜୀବନ ଦେଇଛନ୍ତି, ଦୀର୍ଘ 10 ବର୍ଷ କାଳ ତାଙ୍କର ସେବା କରିଛ, ସେଇପାଇଁ ତୁମକୁ ଫେରେଇ ଦେଇଛନ୍ତି ମୋତେ ଆଉ ଥରେ। ତ ଯାହା ହଉ, ଏଇ ମୋର ଅନୁଭୂତି, ଆଉ ତ କହିଲେ ନ ସରିବ କେତେ ଯେ ଅନୁଭୂତି ଅଛି ପିଲାମାନଙ୍କୁ ନେଇକିରି। ତ ଏତିକି କହିକି ମୋର ବକ୍ତବ୍ୟ ସେଠି ଶେଷ କରୁଛି। ମୋତେ କ୍ଷମା କରିବେ କେଉଁଠି ଭୁଲ ଥିଲେ। ତ ଯାହା ହଉ, ଠାକୁରଙ୍କୁ ଜାବୁଡ଼ିକି ଧରିକି ଚାଲିବା ଉଚିତ। ତାଙ୍କ ନୀତି ବିଧି ଯିଏ ମାନେ, ସେ ନିଶ୍ଚିତ ଭାବରେ ଭଲରେ ରୁହେ, କିଛି ଆଉ ଯଦି ସନ୍ଦେହ ନାହିଁ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।